କହନ୍ତି ଦାନ୍ତ ନାହିଁ ଦାନ୍ତ ନାହିଁ ମହାପ୍ରଭୁ ଅଛି କେମିତି ସବୁ ଅଛି ଆଜ୍ଞା ଆମ ଆଖିକି ଦେଖାଯାଉନି ବୋଲେ ସବୁ ଅଛି ମହାପ୍ରଭୁ ଦାନ୍ତ ଅଛି ଜୀବ ଅଛି ସବୁ ଅଛି ଆମ ଆଖିକି ଦେଖାଯାଉନି ଏହା ଧରି ମହାପ୍ରଭୁ ବସନ୍ତି ଅବକାଶ ହୁଏ ସକାଳେ। ଆଚ୍ଛା କଣ ବିଶେଷତ୍ୱ ରହିଛି? ବହୁତ ବିଶେଷତ୍ୱ ଅଛି ନା ମୁତୁରି କାଠି ଏଇ କାଠିରେ ପାଣି ପିଇଲେ ଆପଣଙ୍କର ପେଟ ରୋଗ ଭଲ ହେଇଯିବ। ଧର ବୁଢା ବୁଢୀଙ୍କର ଜୀବନ ଛାଡୁନି ଏଥିରେ ବୁଢୀକି ପାଣି ଦେଇଦେଲେ ତାଙ୍କ ଜୀବନ ଛାଡିଯିବ। ଘର ପ୍ରତିଷ୍ଠା ହେଲେ ରଖିବ ଜମିବାଡିରେ ରଖିଲେ ଧାନ କୁଡିବ ବିଲ ମାନକେ ରଖିଲେ ପ୍ରତ୍ୟେକ ଜିନିଷରେ କାମ ଦବ ଆଜ୍ଞା ଇଏ ମୁତୁରି କାଠି ନୟା ଆଡୁ ରହୁଛି ଏ ଅବକାଶରେ ମହାପ୍ରଭୁ ଲଗାନ୍ତି ଅବକାଶରେ ଦାନ୍ତ ବସନ୍ତି ସମସ୍ତେ କହନ୍ତି ମହାପ୍ରଭୁ ଦାନ୍ତ ନେଇ ଦାନ୍ତ ଆମକୁ ଦେଖାଯାଉନି ଆଜ୍ଞା ସବୁ ତାର ଦାନ୍ତ ଅଛି ଆଉ ଦାନ୍ତ ନେଇ ଅଛି କେମିତି କପୁର ଦିଆ ଦାନ୍ତ ବସାଏ ମହାପ୍ରଭୁଙ୍କୁ ସେଠି ସୁନା ଜୀବ ଚୁନାରେ ଜୀବ ଚିରା କିନ୍ତୁ ଦାନ୍ତକାଠି ସବୁବେଳେ ଠିକ ଠାକ ରହୁଛି ତ ସେ ନୟା ଆଡୁ ଆସୁଛି। ଆଚ୍ଛା ନୟା ଲଟା ଗଛ ଆଚ୍ଛା ଏ ଲଟା ଗଛ ଏହା ଔଷଧ ତିଆରି ହୁଏ ମୁତୁରି କାଠି ମାନେ 365 ଦିନ 365 ଦିନ ସେ ଭକ୍ତ ଅଛନ୍ତି ଆଣି ଯୋଗଉଛନ୍ତି।